ଆଜି ଆମର ବଡ଼ ହାଣ୍ଡିରେ ଭାତ ଫୁଟୁଛି। ଦେଖନ୍ତୁ, ଭାତ ହେଇଗଲାଣି। ଏଠି ମୁଁ ପୁରା କରେଇଟାକୁ ତେଲ ତାତିଛି। ଆଉ ଏଇ ଯେଉଁ ମାଛଟା, ତାକୁ ଏତେ ସାବଧାନ ସହ ମୁଁ ଭାଜୁଛି, ଆପଣ ବିଶ୍ୱାସ କରିପାରିବେନି। କାରଣ ଯଦି ଗୋଟେ ମାଛ ବି ଏପଟ ସେପଟ ହେଇକି ଯଦି ହେଇଯିବ, ସେ ଛିଣ୍ଡିଯିବ। ପୁରା ପୁରା ଠିକ୍ ସେ ଭାଜିବା ଦରକାର। ଦେଖନ୍ତୁ, ଏଇଭଳିଆ ମାଛଟା ଗୋଟା ଗୋଟା ହେଇକି ମାନେ ରହିବ। ଦେଖନ୍ତୁ, ନହେଲେ ଇଏକୁ ଯଦି ସାବଧାନ ନ ଭାଜିବେ ନା, ଦେଖନ୍ତୁ, ଏମିତି ପୁରା ମାନେ ପୁରା ଠିକ୍ ସେ ନେଉଟେଇବା ଦରକାର, ନହେଲେ ସବୁ ଭାଙ୍ଗିକି ଚୁନା ହେଇଯିବ। ଆଉ ଆଜି ଆମର ଦ୍ୱିପହର ଖାଇବା ପାଇଁ ଯେକି ଦେଖନ୍ତୁ, ଏଇଟା ଓଳେଇ ମାଛ। ଆପଣଙ୍କ ଆଡ଼ରେ କ'ଣ କୁହନ୍ତି ଏଟାକୁ? ମସଲା ତ ବାଟି ଦେଇ ସାରିଛି। ଦେଖନ୍ତୁ, ତାକୁ ଢାଲ କରିବି। ଆଉ ଏଠି ମୁଁ ଆଜି କଦଳୀ ଆଳୁ ଭଜା କରିଛି। ଆଉ ଏଇଟା ଚିକେନ୍ ହେଇଛି। ଆଉ ଏହା ପ୍ଲେଟ୍ଟା ହେଇଛି ମାଛ ମୁଣ୍ଡ ପିଆଜ ଭଜା। ଆଜି ଏତେ ସବୁ ଆଇଟମ୍ କ'ଣ ପାଇଁ? ମାନେ ଆମ ଘରକୁ ଗେଷ୍ଟ ଆସୁଛନ୍ତି ଖାଇବା ପାଇଁ, ତ ଏତେ ସବୁ ଆଇଟମ୍ ହେଇଛି। ତ ଆପଣମାନଙ୍କର ଆଜି ସବୁ କ'ଣ ହେଇଛି, କମେଣ୍ଟରେ କୁହନ୍ତୁ।